କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ଘଟଗାଁ ମା ତାରିଣୀଙ୍କର 85ତମ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏପ୍ରିଲ 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କ ଏହି ପର୍ବ ଚଳିତ ବର୍ଷ କୋଭିଡ୍ କଟକଣା ମଧ୍ୟରେ ହେବାକୁ ଯାଉଛି। 7 ଦିନ ଧରି ହେବାକୁ ଥିବା ଏହି ଚୈତି ପର୍ବରେ 13 ତାରିଖ ଓ 14 ତାରିଖରେ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ଏହି 2 ଦିନ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ରହିବେ। ଚୈତି ପର୍ବ ଅବସରରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମା ତାରିଣୀଙ୍କ ଘଟଗାଁ ପୀଠ। ଧୂପ, ଦୀପ, କର୍ପୂର ବାସ୍ନାରେ ମନ୍ଦିର ମହମହ ବାସି ଉଠୁଥିବା ବେଳେ ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା, ମହୁରୀ ଶବ୍ଦରେ ବେଢ଼ା ଉଠୁଛି ପଡ଼ୁଛି। ଆଜି ମାଙ୍କ ନୀତି ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହେବ। ଆଜି ଚୈତି ପର୍ବର ପ୍ରଥମ ଦିନରେ ମାଙ୍କର ସୁନାବେଶ ଭକ୍ତର ମନ ଛୁଇଁ ନେଉଛି। ଆଜି ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହ ଯଥା ରୀତିନୀତିରେ ପୂଜା ବିଧିରେ ସକାଳ ମଙ୍ଗଳ ଆଳତୀ କରାଯାଇଛି। ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି, ଏହି ପର୍ବରେ ମାଙ୍କର ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଏବିପି ନ୍ୟୁଜ୍।